ଢେଙ୍କାନାଳର ମହାବୀର ୟୁଥ ଏବଂ ସାଧାରଣ ଲୋକମାନେ ଉକ୍ତ ୱାର୍ଡରେ ଥିବା ଗୋଡିପୋଖରୀ ଜଳାଶୟ ବିକ୍ରୟରେ ଦୁର୍ନୀତି ଏବଂ ଚଞ୍ଚକତା ସମ୍ବନ୍ଧରେ ଜିଲ୍ଲାପାଳଙ୍କ ନିକଟରେ ସମସ୍ତ ତଥ୍ୟ ଦେଇ ଅଭିଯୋଗ କରିଥିଲେ। 14 ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତରେ କୌଣସି ଅଗ୍ରଗତି ହେଉନଥିବା ଉପଲବ୍ଧି କରି ଅଞ୍ଚଳବାସୀ ଏହି ନିଷ୍ପତ୍ତି ଗ୍ରହଣ କରିଥିଲେ ଯେ ଆଗାମୀ 14 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ଆସନ୍ତା ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ କରାଯିବ। ଏଣୁ ଜିଲ୍ଲାପାଳ ମହୋଦୟ ଯଥାଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ ଜଳ ସମସ୍ୟାକୁ ପୁନରୁଦ୍ଧାର କଲେ ସମସ୍ତ ଗୋଡିପୋଖରୀ ସାହି ବାସିନ୍ଦା ଏବଂ ପୋଖରୀ ଉପରେ ନିର୍ଭର କରୁଥିବା ଜୀବଜନ୍ତୁ ବର୍ଷସାରା ଜଳ କଷ୍ଟରୁ ଉଦ୍ଧାର ପାଇପାରିବେ।